ମଧୁବାବୁ ଗୋଟିଏ ବଢ଼ିଆ କଥାଟେ ଭାବିଛି, କହିବି କି? ଯଦି କହିବ ତାହେଲେ କହିବି। ଆଉ କହୁନ କାହିଁକି? ଚୁନିବା କୁହ କୁହ। ହଉ କହୁଛି। କି କହିବି ଲୋ ମୋ ଦେଶ ରାଜ୍ୟ କଥା, ମୋ ରାଜ୍ୟ ତ ଗଲାଣି ବୁଡ଼ି। କେଉଁଠୁ ଆଇଲେ ଇଂରେଜ ମାନେ ଲୋ, ମୋ ରାଜ୍ୟକୁ ଦେଲେଣି ଗିଳି। ଓଡ଼ିଶା ରାଜ୍ୟର ଖଣି ଖାଦନକୁ ଦେବେ ତ ବାହାରେ ବିକି। କେମିତି କହିବି ମୋ ଦେଶ ଶାସନ ଚାଲିଛି ବିଦେଶ ହାତେ। ମୋ ରାଜ୍ୟର ରାଜା କୁଆଡ଼େ ଗଲେ ବିଦେଶଙ୍କ ହାତେ ଦେଇ। ନେତା ମନ୍ତ୍ରୀ ସବୁ କୁଆଡ଼େ ସେ ଗଲେ, ଏଠି ସଚିବ ଆସିଲେ ମାଡ଼ି। କହି ହେଉନାହିଁ ସହି ହେଉନାହିଁ ଏସବୁ ଜିନିଷ ଦେଖି। ଭାଇନାରେ ଏସବୁ ଜିନିଷ ଦେଖି। ପେଣ୍ଡାଲ ବାନ୍ଧନ୍ତି ନେତା ମନ୍ତ୍ରୀମାନେ ଏଠି ସଚିବ ବାବୁଙ୍କ ପାଇଁ, ଏଠି ସଚିବ ବାବୁଙ୍କ ପାଇଁ। ବାଃ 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 ବାଃ, ବଢ଼ିଆ ଲେଖିଛୁ ଆଉ। ହାଏ, ତତେ ଏତେ କଥା ଜଣା କେମିତି କିରେ? ହାଁ, ତୁ ତ ଖଞ୍ଜି ଦେଇଛୁ ଆଉ, ପଦକୁ ପଦ ଖଞ୍ଜି ଦେଇଛୁ। ହାଁ, ମୋତେ କାହିଁ ମୋ ମନକୁ ଛୁଇଁଲା ଭଳି ଲାଗିଲା। ଜାଣିଲୁ, ତୁ ଯାହା ଲେଖିଛୁ ଯାହା କହୁଛୁ ସବୁ ସତ କଥା କହୁଛୁ। ମନକୁ ମୋର ପାଇଗଲା। ଆଉ ଥରେ ବାବା କହିବାକୁ ମୋର ଇଚ୍ଛା ହେଉଛି। ବୁଝିଲୁ ବାବା? ତୁ ତ ବଢ଼ିଆ ଲେଖିଛୁ ଆଉ। ମୋ ମନକୁ ଖୁସି କରିଦେଲୁ ଆଜି। ହଉ ତୁ ସେମିତି ଆଉ ଗୋଟେ ଲେଖିକି ନେଇକି ଆସିବୁ, ମନେ ରଖିକି ଆସିବୁ, କହିବୁ। ହଁ ମୁଁ ରହୁଛି। ହଉ ଯା।